हाय फ्रेंड्स नमस्ते बलतन समस्ते जय जगन्नाथ आप घर दे बस कौन सनग्लास पिंधि आ देखु बर्तमान जमी आखि धरा जमी करोना सबुआरे पूरा व्यापी जाता से आखि धरा गोटे बाहर रोग सबुआड़े गाँ गाँ सब गाँव में पूरा व्यापी जाए मोर भी धरती तेणु मुझे गगलेस पिंधि आ 4-5 दिन है कि औषध ड्रप पकाउी कि आज जाए भल है सब गाँव में 4-5 दिन जो है बहुत माने आखि बहुत केंच केंच झापसा देखा कंप्यूटर काम कला से झापसा देखा तथा अंदाज बाड़ी दूसरी कि झापसा देखा आखि कोरोना लोक मरीगले कि लोक मरुना कि समस्त आक्रांत यहाँ भी गोटे व्यापी और मेडिसिन स्टोर भी मेडिसिन आ बेसी मिलूनी मुझे काली गोटे मेडिसिन दुकान मेडिसिन मिलने जनक जाते जगार हो ना कमेंट कर जन आप गाँव में आखि धरा व्यापी ना ना देखो आज वीडियो स्टार्ट करिया। उठ औषध आखिरे पकाई जो नहीं पारना उठिले आखि धरा भल गोटे एकटा भल है एकटा भल होनी सका उठला से एकटा पूरा निजरा मो आखिरे औषध पकई पूरा मुंड बुलाऊची बीपी लो तो रही पूरा भल होनी कम मेडिसिन मेडिसिन आना बीपी लो चेक करिया बीपी पुणी खाऊन कौन आना चिकेन ना माछ किसी करिपारिबिनी रविवार खाइबे आसी 7टा पर है बेपर्द उठिनी किसी काम कर भात बस खाली बसई दे खाली चिकेन खाଇବା कौन चिकेन कषा करदे डाली अच्छी डाली कर ना बेसी अच्छी मोट बेसी ना मोर एकटा भल लगे ठीक अच्छे मोर के भल मोर 4-5 दिन ना भल आखि धरा चली नुआ गाँटा को स्कूल आखि धरा आसला आग झीटे आसला ना स्कूल जाकि झील आखि धरा स्कूल पठिया मो भी पिलो जो मु पूरा गुरुतर अवस्था देखा तोर पकईदे चिकेन आनी हस बाहर नहीं खाली वीडियो बीपी लो मेडिसिन मो आखिरी मेडिसिन पड़ सारा पुआ भल लगे पुआ आखिरी पकईली एटा तो उठुन क्या भाई रोसे बस किसी हेनी कि आज मुंड बुलाऊँ जहाँ तो रोसे कर खाया पड़ो मुझे चिकेन धरिकी आऊँ ना माछ आनी चूना माछ थे आनी खाइबू है जाल करिया ना रोसे खाली खाली भात खाइया कि करी मुझे खाली अंडा आनी भाजी खाईदेवी आ चिकेन आनी चिकेन किए कर आनुचारी करी कौन आ मु करी भला मरु बचु ना बची बची मरुचु सब बाहर बीपी लो कौन बाहर आ गोटे खाली बीपी लोटा बेसी अच्छी ना सब कहीं तोर भल हो आखि धरची ज्वर हो ना ज्वर थर ना हाँ बीपी लो आ कौन ये तो जबर आ पिलोटा भल होने जीवन जाक रोचे 50% थिला आ मापी ना आज गले मापिकी मेडिसिन आने आज एलोपाथी आनी एलोपाथी आनी एलोपाथी आने बेगी भल
ତାର ଖାଇବା ପିଇବା କଣ୍ଟ୍ରୋଲ କରିବା ପଡ଼ିବ ଆଉ। ସାଲାଇନ୍ ଲାଗିବ ତୁ କାହିଁ ଲେମ୍ବୁ ଚିନି ପାଣି ଟିକେ କରି ପିଉନୁ ଆଉ। ଲେମ୍ବୁ ଅଛି କି ଆଣିଛ? ହଁ ଚିନି ଲୁଣ ଚିନି ପାଣି କରିକି ପିଉନୁ ଲେମ୍ବୁ ଲୁଣ କ'ଣ ଅଛି ଖାଲି ଚିନି ଲୁଣ ପାଣି କରିକି ପିଇଦେବୁ। କିଛି ଗୋଟେ ପିଉନୁ କି ଟ୍ରିଟମେଣ୍ଟ କରୁନୁ ଖାଲି ଭଲ ଲୋକ ଏ ଯେ ଉଠ ଟିଭି ଦେଖା ଏତିକି ଆସ ପାଠ ପଢ଼ିବ। କ'ଣ ଖାଇବୁ କହ? ସେଠି ଟିଭି ଦେଖିଥା। କ'ଣ ଖା ମୁଢ଼ି ମୁଢ଼ି ମିକ୍ସଚର ପାଗ କରିଦେବି? ହଉ ହଉ। ଏଠି ମୋ ପୁଅ ଶୋଇଛି, ମା ପୁଅ ଆମେ ଶୋଇଛୁ। ପିଲା ଆମ ମୁଣ୍ଡ ଉଠିଗଲେ ପୁଅ ଆଜି ରୋଷେଇ କିଏ କରିବ କହିବୁ? ତୁ କରିବୁ, ଠାକୁର ପୂଜା ତୁ କରିବୁ, ରୋଷେଇ କରିବୁ, ସବୁ କରିବୁ ତୁ। ଆଜି ଅମନ କରିବ ଠାକୁର ପୂଜା, ଅମନ କରିବ ରୋଷେଇ କରିବୁ ନା? ଦେହ ଭଲ ନାହିଁ, ମୋ ବିପି ଲୋ ଲାଗି ମୋ ମୁଣ୍ଡ ପୁରା ଓଜନ ହେଇକି ମୁଁ ଉଠେଇ ପାରୁନି ମୁଣ୍ଡ ପଡ଼ିଛି। ଏଇଥିରେ କହୁଛନ୍ତି ଚିକେନ୍ ଆଣିବି, ମଟନ୍ ଆଣିବି, ମାଛ ଖାଇବାକୁ ମନ, ସବୁ ମନ ମଣିଷ ପଡ଼ିଛି ମୁଣ୍ଡ ଆଗରେ। ରୋଷେଇ ନ ଖାଇଲେ ମୋର କ'ଣ ଯାଉଛି ମୁଣ୍ଡକୁ? ରୋଷେଇ ନ ଖାଇଲେ ମୋର କ'ଣ ଯାଉଛି? ହାତଟା କମି ଦେଇ ହାତ ବାହାର କର, ବାହାର କର ହାତ, ତୋ ପାଟି ଦାନ୍ତ ଦେଖା। ଭାତ ସରିଲା ନା? ମୁଁ ଯାଉ ତାହେଲେ ଚିକେନ୍ ଆଣିଛି ହେଲା। ଆଉ ଯାହେଲେ ତ ଖାଇବାକୁ ପଡ଼ିବ ଆଉ। ହଉ ମୁଁ ଠାକୁର ପୂଜା କରିଦେବି ଆଉ ହେଲା। ଗାଧୋଇ ଠାକୁର ପୂଜା କରିଦେବି ଯାଉଛି। ହଉ ମୁଁ ଚିକେନ୍ ଆଣିଛି ତାହେଲେ। A few moments later. ବସିକି କ'ଣ? ହଁ ପାଣି ସେଇଠି ଫୁଲ ପଡ଼ିଛି ତଳେ କଳସ ତଳେ। ହଁ ପକାଇ ଦିଅ, ବିଛୁଳେଇ ଦିଅ, ଗୋଟେ ପାଣି ଦେବ। ଆଗ ପାଣି ଦେଇଦିଅ ଠାକୁରଙ୍କୁ, ପଛରେ ଫୁଲ ଦେବ। ଉପରେ ଦେଉନ ତୁଳସୀ ଗଛ। ହଁ ପଢ଼ିଲାଣି ମନ୍ତ୍ର? ପଢ଼ିଲ କ'ଣ ମନ୍ତ୍ର? ନାଇଁ ତୁଳସୀ ଗଛ ଅଲଗା ମନ୍ତ୍ର। ମହାପ୍ରସାଦ ଜନନୀ ସର୍ବସଗଦ ବଦନୀ ଆଦି ବ୍ୟାଧି ହରଣିତମ ତୁଳସୀତ୍ୱ ନମସ୍ତୁତେ। ଚନ୍ଦନ ସିନ୍ଦୁର ଦେଲ? କଲ ଆସୁଛି ତମର। ଆଜି ସାରେ ପୂଜା କରୁଛନ୍ତି, କ'ଣ ମନ୍ତ୍ର ପଢ଼ୁଛ ନା କ'ଣ? କେମିତି କରୁଛ ଦେଖି? ସିନ୍ଦୁର ଦେଇ ସାରିଲାଣି? ପାଣି ଛିଞ୍ଚିଲ? ହଁ ଫୁଲ ଛିଞ୍ଚିବ ଆଉ ପାଣି ଠାକୁର ଗୋଟେ ଛିଞ୍ଚିବନି? ଗାଧେଇ ଦେବନି? ଠାକୁର ଗାଧେଇବେନି? ହଁ ଛିଞ୍ଚିନ? କାହାକୁ କହିବନି, ଲାଜ ଲାଗେ। ମୋ ବିପି ଲୋ ଯେ ମୁଣ୍ଡ ଉଠି ପାରୁନି, ପୂଜାଟା ବି ଭଲ ନ କଲେ ଭଲ ଲାଗିବନି, ସେଥିପାଇଁ ପୂଜା କରେନି। କାଲି ବି ମୁଁ ଧୂପ ଦେଇନି ପରା। ମୁଁ ପୂଜା କରିବି ମାନେ ଭଲରେ କରିବି, ନହେଲେ ପୂଜା କରିବିନି। ଆଉ ମୁଣ୍ଡ ତ ବୁଲଉଛି, କ'ଣ କରିବି? ହଁ ମୁଁ ରୋଷେଇ କିଛି କରିପାରୁନି, ସାହାଯ୍ୟ କରୁଛନ୍ତି। ଚିକେନ୍ ଆଣିକି ଥୁଆ ହେଇଛି, ହେଲେ ପୁଅ ଯାଇଛି ଅଣ୍ଡା ପାଇଁ, ଅଣ୍ଡା ଭାଜିଦେଲେ ଖାଇକି ଯିବେ। ଚିକେନ୍ ମୋତେ ଭଲ ଲାଗିଲା, ମୁଁ 11ଟା ବେଳକୁ କରିବି ଆଉ। ଯିବି ମେଡ଼ିସିନ ଆଗ ଧରିକି ଆସିବି, ଖାଇଲେ ଭଲ ହେଲେ କରିବି ଚିକେନ୍। କେଉଁ ମନ୍ତ୍ର ପଢ଼ିଛ କହୁନ?
କିଛି ଶୁଭୁନି। ବର୍ଷା ସହିତ ନମ୍ବର ଦିବସ କିମ୍ବା ବିଜନ ପ୍ରସିଦ୍ଧ ବ୍ୟାଙ୍କ ମନ୍ତ୍ର। ମୁଁ କହିଲି ଗୀତ ବୋଲୁଛ କି ନୂଆଟା କହିଲନି ଗାମୁଛା ନାଇଁ ନୂଆଟା ପାଇଁ ଏଠି ଥୁଆ ହେଇଛି ହଁ ଦିଟା ଏଠି ଥୁଆ ହେଇଛି ଚିକେନ ଆଣିକି ରଖିଛି ଆଉ ତା ଦେହ ଭଲ ନାହିଁ ଯେ ଚିକେନ କରିନି କଲା କହିଲା ଅଣ୍ଡା ଭାଜି ଖାଇଦେବା ଆଉ ମେଡ଼ିସିନ ଧରିକି ଆସିଲା ପରେ କରିବ ତାର ବିପିଟା ଆଗ ଚେକ୍ କରିବା ବିପି ଚେକ୍ କଲା ପରେ ତା ମେଡ଼ିସିନ କରିବ ଆଉ କାହିଁକିନା ଅଣ୍ଡା ଭୁଜିଆକୁ ଭାତକୁ ଡାଲମା ଖାଉଛୁ ଆଉ। A few moments later. କମି ଯାଇଛି ବୋଧେ ବେଶୀ ବୋଧେ ନା ମୁଣ୍ଡ ବୁଲଉଛି କହୁଥିଲା ସେତିକିରେ ଅଛି ସେତିକି ଅଛି ସେ 90ରେ ଅଛି କିଛି ଔଷଧ ଖାଇନି ଆଉ କମିବ କୋଉଠୁ ବଢ଼ିଆ କୋଉଠୁ 90ରେ ତଳଟା ଟିକେ ଚେଞ୍ଜ ହେଇଛି 90ରେ 64 4% ତଳଟା ବଢ଼ିଛି 60 ଥିଲା ନାଇଁ 90ରେ 60 ଥିଲା 90ରେ 64 ଏତିକି ଚେଞ୍ଜ ହେଇଛି ପ୍ରାୟ ମୋଟାମୋଟି ଦେଖିଲେ ସେଇଭଳିଆ ହିଁ ଅଛି 85 ଥିଲା 50 ଥିଲା 90ରେ 64 ବଢିଛି ଆହୁରି 14 ଆଗ ପରେ ବଢ଼ିକି ଆଉ ଠିକ୍ ହେବା କଥା ଯେ ଏଇ 50ଟା ଏଠି ଯେଉଁ 64 ଅଛି ଏଇଟା ବଢ଼ି ବଢ଼ିକି 80 ହେଲେ ଠିକ୍ 64ଟା 50ଟା ନହେଲେ 64ଟା 80 ହେଲେ ଠିକ୍ ଏଇ 90ଟା 120 ହେଲେ ଠିକ୍ ହେଇଯିବ ଏବେ ବି ବହୁତ କମ୍ ଅଛି ତ ଔଷଧଟା ଖାଇପାରିଲାନି ଆଉ ଏଇଟା ଖାଇଦେଲେ ହେଇଥାନ୍ତା ନାଇଁ କିଛି ବଢିନି ଏଇଟା କଣ୍ଟିନ୍ୟୁ କରିକି 2-3 ମାସ ଖାଇବା ପାଇଁ ପଡ଼ିବ ତାଙ୍କର ଯେଉଁ କେସ୍ କ'ଣ ଚିନ୍ତିତ ଟିକେ ରହୁଛି କ'ଣ କେଜାଣି ଏତେ କମ୍ ମୋ ପାଇଁ ଲୁଣ ଅଧିକା ଖାଇବ ନହେଲେ ଯେଉଁ ଇଲେକ୍ଟ୍ରାଲ୍ ପାଉଡ଼ର ORS ପାଣିଟା ଡେଲି ଗୋଟେ ପ୍ୟାକେଟ୍ ଗୋଟେ ଲିଟର ORS ପ୍ୟାକେଟ୍ ନେଇଯାଅ ଚାଉ ଅଛି ନା ଅଛି ଥାଉ ଥୋଇଦେ 8ଟା ଜାରେ ଥୋଇଲୁନି ହଁ ଖାଇଥିଲି କୋଉଟା ତ ହେଇ 2 ଦିନ ଖାଇଛୁ ସରିଲା ଆଉ ORS ପାଣି ଡେଲି ଗୋଟେ ପ୍ୟାକେଟ୍ 10-15 ଦିନ ଯାଏଁ ପିଅ ଡେଲି ଗୋଟେ ପ୍ୟାକେଟ୍ ବୁଝେଇ ଦିଅ 15 ଟଙ୍କାଟା 20 ଟଙ୍କା କରିଦିଅ ଆଉ 5ଟା ଅଧିକା ପଡ଼ିବ 20 ଟଙ୍କା ସକାଳେ 20 ଟଙ୍କା ବାରଟାରେ 20 ଟଙ୍କା ରାତିରେ ଖାଇସାରି ଖାଇବ ଟିକେ ପାଣିରେ ମିଶେଇକି ଆଉ ଏଇଟା ଜିନିଷ ସରିବ ତାପରେ ଆସିବ ଦେଖିବା ଚେକ୍ କରିବା ଆଉ 15 ଟଙ୍କା 20 ଟଙ୍କା କରିବ। ଗୁଡ୍ ଆଫ୍ଟରନୁନ୍ ବର୍ତ୍ତମାନ ଦୋକାନ ଆସି ଘରେ ପହଞ୍ଚିଗଲି ଦେଖନ୍ତୁ ଜଲ୍ଲିକି କହିଥିଲି ଚିକେନ୍ କଷା କରିବା ପାଇଁ ସେ ବେସର ଦିଆ କରିଦେଇଛି ହେଲା କି ତା ଦେହ ଭଲ ଲାଗୁନି ଚିକେନ୍ କଷାଟା ଏ ବେସରଟା ବେଗି ହେଇଯିବ କଷାଟା ମୋଟ ହେବ ତେଣୁ ସେ କଷା ନ କରିକି ଦେହ ଆଜି ଭଲ ଲାଗୁନି ନା ଦେହ ଭଲ ଲାଗୁନି ତେଣୁ ତା ରୋଷେଇ କରା ଭଲ ଲାଗୁନି ବାଧ୍ୟ ହେଇ ଖାଲି କରିଛି ପଖାଳ ଭାତକୁ ଚିକେନ୍ କଷା ପରିବାରରେ ବଢ଼ା ହେଇଛି ଖାଲି ଖାଇତେ ଆଇଁଷ ଖାଲି ଖାଇବ ନାଇଁ ସେଇ ଘରକୁ ନିଜେ ଖାଇଦେବା ଯିବା ସେତିକି ପଡ଼ା ଚାଲ ଖାଇବା ଚାଲ ଆସ ଆସ ସେଠି ଟିଭି ଦେଖି ରାତି ଏଇ ଯେ ସବୁ ଖାଇକି ଟିଭି ଦେଖି ଆସ ଆସ ତୋର ଏଇଟା ତୋର କ'ଣ ଚିକେନ୍ ଲଲିପପ୍ ଚିକେନ୍ କବଡ଼ା କ'ଣ କବାବ ଖା ମ ଯେଉଁଟା ଖାଇଲେ ପହଞ୍ଚୁ